ଯାଜପୁର ଜିଲ୍ଲା କବିରପୁରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର 26ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। କବିରପୁରସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଏହି ଉତ୍ସବକୁ ଜିନ୍ଦଲ ଷ୍ଟେନଲେସ୍ ଲିମିଟେଡର ସିଏସ୍ଆର୍ ହେଡ୍ ଶ୍ରୀଯୁକ୍ତ ସୁକାନ୍ତ କୁମାର ରଥ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ସଭାପତି ପରିବହନ ବିଭାଗର ଅବସରପ୍ରାପ୍ତ ସହକାରୀ କମିଶନର ରବୀନ୍ଦ୍ର କୁମାର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରଥ ସମାଜ ପାଇଁ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରିଥିଲେ। ମୁଖ୍ୟ ବକ୍ତା ଭାବେ ପଣ୍ଡିତ ବିଭୂତିଭୂଷଣ ଦାସ ଯୋଗଦେଇ ଅନୁଷ୍ଠାନ ଉତ୍ତରୋନ୍ନତି କାମନା କରିଥିଲେ। ସମ୍ପାଦକ ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ତ୍ରିଲୋଚନ ପ୍ରଧାନ ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ ବିଭାଗରେ ଶ୍ରେଷ୍ଠ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ନମସ୍କାର, ମୁଁ ରବୀନ୍ଦ୍ର କର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବୀରପୁରର ସଭାପତି। ଆଜି ଏହି ବିଦ୍ୟାଳୟ ତାର 26ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଗତ ବର୍ଷ ଏହାର ରଜତ ଜୟନ୍ତୀ ଉତ୍ସବ ପାଳନ ହୋଇଥିଲା। ଏହି ଅବସରରେ ସମସ୍ତ ଆମ ବିଦ୍ୟାଳୟର ଏବଂ ପୁରାତନ ସଭ୍ୟ ଏବଂ ସମସ୍ତ କର୍ମକର୍ତ୍ତା, ଅଭିଭାବକ ଅଭିଭାବକମାନେ ଉପସ୍ଥିତ ଅଛନ୍ତି। ଆମ ସ୍କୁଲ ବିଗତ 6 ବର୍ଷ ହେଲା 100% ରେଜଲ୍ଟ କରିଆସୁଛି। ଗତ ବର୍ଷ 37 ଜଣ ମାଟ୍ରିକ ପରୀକ୍ଷା ଦେଇଥିଲେ। ସେମାନେ ସମସ୍ତେ ପାସ୍ କରିବା ସହିତ 12 ଜଣ A1, 22 ଜଣ A2, 5 ଜଣ B1ରେ ପାସ୍ କରିଥିଲେ। ଏହି ସ୍କୁଲର ନାଁ ବର୍ତ୍ତମାନ ଜିଲ୍ଲା ସ୍ତରରେ ବିକଶିତ ହୋଇପାରିଛି। ବର୍ତ୍ତମାନ ପିଲାମାନଙ୍କର ଏହି ଉତ୍ସବରେ ପିଲାମାନଙ୍କର ଛୋଟ ଛୋଟ ବୋଧ ଶ୍ରେଣୀରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେବେ। ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି, ସମୟ ସାପେକ୍ଷ। ତେଣୁ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ଏହାର ସାଂସ୍କୃତିକ। ଏହି ଅନୁଷ୍ଠାନ ସମସ୍ତଙ୍କ ସହଯୋଗରେ ଚାଲିଛି ଏବଂ ମୁଁ ଆଶା କରୁଛି ସମସ୍ତ ଏଭଳି ସହଯୋଗ ରହୁ। ସମସ୍ତ ଗ୍ରାମବାସୀ, ଗୁରୁଜୀ, ଗୁରୁମା ଏବଂ ଅଭିଭାବକ ଅଭିଭାବିକା ସମସ୍ତଙ୍କର ସହଯୋଗ ଏମିତି ରହିଥାଉ। ଏହି ଅନୁଷ୍ଠାନଟି ଆଗକୁ ଆଗକୁ ଆଗେଇ ଚାଲୁ। ଜୟ ହିନ୍ଦ। ମୁଁ ଗୋପାଳ ଚନ୍ଦ୍ର ପଣ୍ଡା, ବ୍ୟକ୍ତିଗତ ଓକିଲାତି କରେ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବିରପୁରର ସମ୍ପାଦକ ଦାୟିତ୍ୱ ନିର୍ବାହ କରୁଛି। ଆଜି ଶିଶୁ ମନ୍ଦିରର 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବହୁ ଉତ୍କଣ୍ଠାର ସହିତ ଶିଶୁ ଭାଇ ଭଉଣୀମାନେ ତାଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ। ଆଉ ଏହାର ଶିଶୁ ମନ୍ଦିରର ଯେଉଁ ଗୁରୁଜୀ ଗୁରୁମା ଆଉ ଅନ୍ୟାନ୍ୟ ସହକର୍ମୀ ଅଛନ୍ତି, ତାଙ୍କ ପ୍ରଚେଷ୍ଟାରେ ଏ ଯେଉଁ ସାଂସ୍କୃତିକ ଉତ୍ସବ ପାଳନ କରାଯିବ। ଏହାର ଉତ୍ତରୋତ୍ତର କାମନା କରିକି ମୁଁ ରଖୁଛି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କବୀରପୁର ଅନ୍ତର୍ନିହିତ ଗୁଣାବଳୀର ବିକାଶ ପାଇଁ, ଶିଶୁମାନଙ୍କର କଳା ନୈପୁଣ୍ୟତାର ପରାକାଷ୍ଠା ପାଇଁ ପ୍ରତିବର୍ଷ ବାର୍ଷିକ ଉତ୍ସବର ଆୟୋଜନ କରିଚାଲିଛି ଏବଂ ଏହି ମର୍ମରେ ଆଜି 26ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ମହାସମାରୋହରେ ହଜାର ହଜାର ଅଭିଭାବକ ଅଭିଭାବିକା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି। ତେଣୁ ସମସ୍ତଙ୍କୁ ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛି ଏବଂ ବିଦ୍ୟାଳୟର ସଫଳତା ପାଇଁ ସମସ୍ତ ଅଭିଭାବକ ଅଭିଭାବକମାନଙ୍କ ପାଖରେ ଆମେ ଚିରଋଣୀ। Bureau report, Ekamra news agency.